ଆମେ ଯେହେତୁ ଯେଉଁ ଏଠିର ସେକେଣ୍ଡ ପ୍ରୋଗ୍ରାମ ରହିବ ରାଜଗୋବିନ୍ଦପୁରର ତା ପାଇଁ ଆମର ପ୍ରପର ଆରେଞ୍ଜମେଣ୍ଟ କରାହେଇଛନ୍ତି ହେଲିପ୍ୟାଡ୍ରୁ ନେଇକି ପୁରା ଭେନ୍ୟୁ ପର୍ଯ୍ୟନ୍ତ ଅଲମୋଷ୍ଟ 21ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଲାଗି ଯାଇଛନ୍ତି ଅଫିସର ମାନେ ବି ଅଛନ୍ତି ଆମେ ସବୁ ପ୍ରକାର ଆଲର୍ଟରେ ଅଛୁ କି ଯେମିତିକି ଶାନ୍ତି ଆଉ ଆଇନ ଶୃଙ୍ଖଳା ସହିତ ଏ ପ୍ରୋଗ୍ରାମ ହେଇଯିବ ସେଇଟା ପାଇଁ ଆମେ ପ୍ରସ୍ତୁତ ଅଛୁ ଆମ ଏଠି ଯେଉଁ ଅଛି ପାଖାପାଖି 21 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ତାପରେ ଅଫିସର ବି 150ରୁ ଉପରେ ଲାଗି ଯାଇଛନ୍ତି ବାକି ହୋମଗାର୍ଡ ମାନେ ବି ଯେଉଁଠି ଯେଉଁଠି ଇଏ ଅଛି ସେଠାରେ ରହାଇ ଏଇଟା ଗୋଟେ ଯେହେତୁ ଏ କ୍ୟାନେଲ ସାଇଡ଼ ଆଉ ଏଇଟାରେ ଇଏ ଅଛି ସବୁ ପ୍ରକାରର ଆମେ ପ୍ରିକସନ୍ସ ନେଉଛୁ ତଥାପି ଆମର ଗୋଟେ ଲୋକମାନଙ୍କ ପାଇଁ ଅପିଲ ରହିବ ଯେହେତୁ ଏବେ ବି କରୋନା ମହାମାରୀ ସରିନାହିଁ ବର୍ଷା ଅଛି ତ ତାଙ୍କେ ନିଜର ଟିକେ ରେନକୋଟ୍ ଆଉ ଟିକେ ମାସ୍କ ନେଇକି ଆସିକି ଆମକୁ ସହଯୋଗ କଲେ ସେଇଟା ଆମ ପାଇଁ ସୁବିଧାଜନକ ରହିବ ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲା ରାସନପୁର ବ୍ଲକ ହରିନାସୁଲଠାରେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ପାଇଁ ଆସୁଛନ୍ତି ତେବେ କାଲିର ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ଥିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଥିଲେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 150ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ କରାସରିଛି ତେବେ ଦେଖିବାକୁ ବାକି ରହିଲା ଲୋକଙ୍କର ଉତ୍ସାହ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କର ମୁହଁରୁ ଏହି ଅଭିଭାଷଣକୁ ଶୁଣିବେ କ'ଣ ରହିଛି ତାଙ୍କର ଅଭିଭାଷଣ ଏତେ ବଡ଼ ଗୋଟେ ଭେଟି ଯେଉଁଟାକି ଯାହାଫଳରେ 17,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଏତେ ଜଳସେଚନ ହେବ ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ଶୁଣିବା ପାଇଁ ରାସୋଇନପୁରରୁ ଇନ୍ଦୋଇ ଦାସଙ୍କ ରିପୋର୍ଟ କାମ୍ୟାପ ଟିଭି।